ରବିବାର ମାନେ ତ ସମସ୍ତେ କୁଆଡ଼େ ନାହିଁ କୁଆଡ଼େ ବୁଲିବାକୁ ଯାଆନ୍ତି। ତେଣୁକରି ଆଜି ଆମେ ଯାଇଥିଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ ଗ୍ରାମକୁ। ଗଲା ସମୟରେ ବସ୍ରେ ଭାଇମାନଙ୍କ ସହିତ କିଛି ଦେଶାତ୍ମକ ଗୀତ ଏବଂ ମହାପୁରୁଷ ବାଣୀ ଶୁଣି ଶୁଣି ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସୁଆଣ୍ଡରେ। ଗାଁଟି ଭୁବନେଶ୍ୱର ଠାରୁ ଅନେକ ଦୂରରେ ଥାଇ ମଧ୍ୟ ଗାଁକୁ ପ୍ରବେଶ କଲା ମାତ୍ରକେ ମନେ ପକାଇ ଦେଉଥାଏ ଜେଜେଙ୍କ ସମୟର ସେଇ ସ୍ମୃତି ସବୁକୁ। ଏବଂ ଭିତର ଦୃଶ୍ୟ ବି ଅତ୍ୟନ୍ତ ମନୋହର ଥିଲା, ଯାହାକି ମୋ ଗାଁର ସେହି 20 ବର୍ଷ ତଳର ଦୃଶ୍ୟ ସହିତ ସମାନ ଥିଲା। ଅବଶ୍ୟ ବର୍ତ୍ତମାନ ଯୁଗ ଆସି ଏଆଇରେ ପହଞ୍ଚିଗଲାଣି, ସେଥିପାଇଁ କିଛିଟା ଡିଜିଟାଲ ଥିଲା ସତ, କିନ୍ତୁ ଦେଖିବାକୁ ନିଶ୍ଚିନ୍ତ ଭାବରେ 20 25 ବର୍ଷ ତଳର ସେଇ ଗାଁଟି ହିଁ ଥିଲା। ଏବଂ ପ୍ରଥମେ ଆମେ ଯିବା ପାଇଁ ଚାହିଁଥିଲୁ ଦାସଙ୍କର ସେଇ ମ୍ୟୁଜିୟମକୁ, ଏବଂ ଯିବା ପାଇଁ ପ୍ରଥମେ ଆମମାନଙ୍କୁ ଗୋଟିଏ ଲେଖାଏଁ ଟିକେଟ୍ କରିବାକୁ ପଡ଼ିଥିଲା। ଟିକେଟ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ତାଙ୍କ ମ୍ୟୁଜିୟମରେ। ମ୍ୟୁଜିୟମରେ ତାଙ୍କ ଜୀବନର ପ୍ରତ୍ୟେକ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଥିଲା, ଯେମିତିକି ତାଙ୍କର ପୁସ୍ତକ ଲେଖିବା ଏବଂ ବନ୍ୟା ସମୟରେ ତାଙ୍କ ଗ୍ରାମବାସୀମାନଙ୍କୁ, ଲୋକମାନଙ୍କୁ ଯେଉଁ ରିଲିଫ୍ ଆଣି ବାଣ୍ଟିଥିଲେ ସେସବୁ ଦେଖିବା, ତାଙ୍କ କାରାଗାର ଜୀବନ ଦେଖିବା, ସବୁକିଛି ଦେଖିବାକୁ ମିଳିଯାଇଥିଲା। ଏବଂ ମ୍ୟୁଜିୟମ୍ ବାହାରେ ଗୋଟେ ସୁନ୍ଦର ପାର୍କ ଥିଲା, ଏବଂ ପାର୍କ ମଝିରେ ଥିଲା ଗୋଟେ ସୁନ୍ଦର ପୋଖରୀଟେ, ଯେଉଁଠିକି ଅନେକ ହଂସ ଏବଂ ବତକମାନଙ୍କୁ ଦେଖିବାକୁ ମିଳିଥିଲା। ଏମିତି ଆମେ ବୁଲି ବୁଲି ମଜାମସ୍ତି କରୁ କରୁ ସମୟ ତ ଗଡ଼ି ଯାଇଥିଲା। ଏବଂ ପାର୍କଟି ଯେଉଁ ଥିଲା, ସେ ପାର୍କର ଆକାର ବି ମଧ୍ୟ ବହୁତ ବଡ଼ ଥିଲା। ଆମ ଭଳି ଅନେକ ଆସିଥିଲେ, ଯେଉଁମାନେ କି କିଛି ଖେଳୁଥିଲେ ଏବଂ ଫଟୋ ଉଠାଇବା, ଏବଂ କିଛି ବ୍ଲଗର୍ ମାନେ ମଧ୍ୟ ଆସିଥିଲେ, ଭିଡ଼ିଓ ବନାଉଥିଲେ। ଏମିତି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ତା'ପରେ ଆମେ ବୁଲି ବୁଲି ଆସି ପହଞ୍ଚିଥିଲୁ ସେ ଯେଉଁଠି ଜନ୍ମ ହୋଇଥିଲେ, ତାଙ୍କ ଜନ୍ମସ୍ଥାନ ବି। ସେ ଘରଟି ମାଟିର ଘର ନଥିଲା ସତ, କିନ୍ତୁ ଘରର ଆକୃତି ଅତ୍ୟନ୍ତ, ଯିଏ ଦେଖିବ ନିଶ୍ଚିନ୍ତ ଭାବରେ ଆପଣମାନେ ଭାବିବେ ଯେ କି ଏହା ମାଟିରେ ତିଆରି, କିନ୍ତୁ ମାଟି ନୁହେଁ, ଏଇଟା ସିମେଣ୍ଟ ଥିଲା। କିନ୍ତୁ ଦୃଶ୍ୟକୁ ଦେଖିପାରୁଥିବେ, ଅତ୍ୟନ୍ତ ଦେଖିଲା ଭଳି ଥିଲା। ଏବଂ ଜେଜେମାଆର ସେହି ଏନ୍ତୁଡ଼ିଶାଳ ଘର ବା ଆମ ପିଲାଦିନର ଯେଉଁ ମାଟି ଚାଳ ଛପର ଘର, ସେଇ ସବୁକୁ ମନେ ପକାଇ ଦେଉଥାଏ ତାଙ୍କର ସେ ଘର ଦେଖି। ଆଜିର ଦୁନିଆ ତ ଢିଙ୍କି ହିଁ ନାହିଁ, ସମସ୍ତେ ଗ୍ରାଇଣ୍ଡର ପଛରେ ବ୍ୟସ୍ତ, କିନ୍ତୁ ଏଠି ଆମକୁ ଢିଙ୍କି ମଧ୍ୟ ଦେଖିବାକୁ ମିଳିଯାଇଥିଲା। ଏମିତି ବହୁତ ସାରା ଜିନିଷ ଅଛି, ଯାହାକି ଆମେମାନେ ସେସବୁକୁ ଭୁଲିଗଲେଣି। ଯଦି ଓଡ଼ିଆ ସ୍ମୃତିକୁ ମନେ ପକାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆସିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ରହୁଛି। ପୁଣି ଥରେ ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।